ବନ୍ୟାରେ ଅଥା ଓଡ଼ିଶା ଉପଟକୁ ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା। କାଗଜ କଲମରେ ଚାଲିଛି ରିଲିଫ ଉଦ୍ଧାର। ବର୍ଷା ବଢ଼େଇଲାଣି ଟେନସନ। ବୈତରଣୀରେ ଆସିବ କି ବନ୍ୟା? ବାଲେଶ୍ୱର, ଭଦ୍ରକ ଓ ଯାଜପୁରର ସ୍ଥିତି ନେଇ ସରକାର ପ୍ରସ୍ତୁତ କି? ବନ୍ୟା ପରେ ନେତାଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ଆକାଶ ମାର୍ଗରୁ ବନ୍ୟା ଦେଖିଲେ ମୁଖ୍ୟମନ୍ତ୍ରୀ, ରିଲିଫ ଅପେକ୍ଷାରେ ବିପନ୍ନ। ଏ ଖବର ସହ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୋ ସହ ଦେଖନ୍ତୁ ଆଜି ସନ୍ଧ୍ୟା 7ଟାରେ ପ୍ରାଇମ ଓଡ଼ିଶା।